ନମସ୍କାର ବନ୍ଧୁମାନେ, ଖୋଲା ମଞ୍ଚରେ ଆପଣମାନଙ୍କୁ ସ୍ୱାଗତ। ବିଷାକ୍ତ ହେଉଛି ମୃତ୍ତିକା। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଖଣି ଓ ଶିଳ୍ପ ପ୍ରଭାବରେ ଦ୍ରୁତ ଗତିରେ ଜଙ୍ଗଲ ଧ୍ୱଂସ ପାଇବା ସହିତ ଜଳବାୟୁ ମଧ୍ୟ ବିଷାକ୍ତ ହେବାରେ ଲାଗିଛି। ତେବେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ବର୍ତ୍ତମାନ ମାଟି ମଧ୍ୟ ଦୂଷିତ ହେଉଥିବା ଅଭିଯୋଗ ହେଉଛି। ତେଣୁ ଏହି ପ୍ରକ୍ରିୟା ଯଦି ଜାରି ରହେ, କିଛି ବର୍ଷ ମଧ୍ୟରେ ଯୋଡ଼ା ବଡ଼ବିଲ ଅଞ୍ଚଳ ଏକ ଟାଙ୍ଗରା ମରୁଭୂମିରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଜାତୀୟ ଜନଜାତି ଆୟୋଗ ନିକଟରେ ଏପରି ଅଭିଯୋଗ ଆଣିଛନ୍ତି ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳର ମୂଳ ବାସିନ୍ଦା। ଜାତୀୟ ଜନଜାତି ଆୟୋଗର ସଦସ୍ୟ ଅନନ୍ତ ନାୟକ ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁଆଲି ଓ ବଡ଼ବିଲ ପୌରାଞ୍ଚଳରେ ସ୍ଥାୟୀ ଆଦିବାସୀଙ୍କ ଜନଶୁଣାଣି କରିଛନ୍ତି। ଏହି ଜନଶୁଣାଣିରେ ଶତାଧିକ ଆଦିବାସୀ ସମ୍ପ୍ରଦାୟର ଲୋକ ସେମାନଙ୍କର ମୌଳିକ ସମସ୍ୟା ଉପସ୍ଥାପନ କରିଥିଲେ। ଦୀର୍ଘ ବର୍ଷ ହେଲା ବିଭିନ୍ନ ଖଣି ଓ ଶିଳ୍ପ ସଂସ୍ଥା ଖଣି ଓ କଳକାରଖାନାର ବର୍ଜ୍ୟବସ୍ତୁ ଏଣେତେଣେ ପକାଇବା ଦ୍ୱାରା ଜମି ପ୍ରଦୂଷିତ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଏହାଦ୍ୱାରା ପରିବେଶ ଦୂଷିତ ହେବା ସହିତ ଜମିର ଉର୍ବରତା ମଧ୍ୟ ହ୍ରାସ ପାଉଥିବା ଅଭିଯୋଗ ହେଉଛି।